ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ। ଶ୍ରୀ ଜଗନ୍ନାଥ ଓ ଭକ୍ତ ରାଜା ଇନ୍ଦ୍ରଦ୍ୟୁମ୍ନ। ରାଜା ଇନ୍ଦ୍ରଦ୍ୟୁମ୍ନ ହେଉଛନ୍ତି ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର ଏବଂ ବିଗ୍ରହଙ୍କ ପ୍ରତିଷ୍ଠା ସହିତ ଜଡ଼ିତ ଜଣେ ମହାନ ଭକ୍ତ ରାଜା। ଏହି କାହାଣୀ ସ୍କନ୍ଦ ପୁରାଣ, ବ୍ରହ୍ମପୁରାଣ ଏବଂ ମାଦଳା ପାଞ୍ଜିରେ ଉଲ୍ଲେଖ କରାଯାଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳି ଯୁଗରେ ଚତୁର୍ଥ ମୂର୍ତ୍ତି ଭାବେ ଜଗତର ନାଥ ରୂପେ ଶ୍ରୀମନ୍ଦିରରେ ପୂଜା ପାଉଛନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ପୁରୁଷୋତ୍ତମ ଓ ତାଙ୍କ ଲୀଳା କ୍ଷେତ୍ର। ତାଙ୍କ ବିଷୟରେ ଜାଣିବା ପାଇଁ ଗ୍ରନ୍ଥର ନାମ ସ୍କନ୍ଦ ପୁରାଣ। ମହର୍ଷି ବ୍ୟାସଦେବଙ୍କ ଦ୍ୱାରା ରଚିତ 61 ଅଧ୍ୟାୟ ବିଶିଷ୍ଟ ସ୍କନ୍ଦ ପୁରାଣ ପ୍ରକୃତ ଗ୍ରନ୍ଥ। ପୁରୁଷୋତ୍ତମ କ୍ଷେତ୍ରର ବ୍ୟାପ୍ତି 10 ଯୋଜନ ଓ ବାଲୁକା ରାଶି ଆଚ୍ଛାଦିତ ଅଟେ। ଶ୍ରୀ ଜଗନ୍ନାଥଙ୍କର ଆଦ୍ୟ ଦେବତା ନୀଳମାଧବଙ୍କ ଅନ୍ୟନ୍ୟ ଭକ୍ତ ରାଜା ଇନ୍ଦ୍ରଦ୍ୟୁମ୍ନ ଥିଲେ ମାଳବର ଜଣେ ପରମ ଭକ୍ତ ରାଜା, ଯିଏ ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରିବାକୁ ବହୁତ ଇଚ୍ଛା କରୁଥିଲେ। ଥରେ ଜଣେ ତୀର୍ଥଯାତ୍ରୀ ବ୍ରାହ୍ମଣ ରାଜାଙ୍କୁ ପୁରୁଷୋତ୍ତମ କ୍ଷେତ୍ରରେ ନୀଳ ପଥରରେ ନିର୍ମିତ ଭଗବାନ ବିଷ୍ଣୁଙ୍କ ଏକ ବିରଳ ପ୍ରତିମା ନୀଳମାଧବ ବିଷୟରେ ଜଣାଇଲେ। ରାଜା ତୁରନ୍ତ ତାଙ୍କର ବିଶ୍ୱସ୍ତ ବ୍ରାହ୍ମଣ ବିଦ୍ୟାପତିଙ୍କୁ ନୀଳମାଧବଙ୍କୁ ଖୋଜିବା ପାଇଁ ପଠାଇଲେ। ବିଦ୍ୟାପତି ବହୁ ଖୋଜାଖୋଜି ପରେ ନୀଳମାଧବଙ୍କୁ ଭକ୍ତ ଶବର ରାଜା ବିଶ୍ୱାବସୁଙ୍କୁ ଭେଟିଲେ। ବିଦ୍ୟାପତିଙ୍କ ଅନୁରୋଧରେ ବିଶ୍ୱାବସୁ ବିଦ୍ୟାପତିଙ୍କୁ ନୀଳମାଧବଙ୍କ ପାଖକୁ ନେଇଗଲେ। ବିଦ୍ୟାପତି ରାଜାଙ୍କ ପାଖକୁ ଫେରିବା ପରେ ରାଜା ଇନ୍ଦ୍ରଦ୍ୟୁମ୍ନ ବିଶାଳ ସୈନ୍ୟବାହିନୀ ସହ ପୁରୀ ଅଭିମୁଖେ ଭଗବାନଙ୍କ ଦର୍ଶନାକାଂକ୍ଷା ନେଇ ନୀଳାଚଳ ଅଭିମୁଖେ ଯାତ୍ରା କଲେ। ପ୍ରଥମ ରାଜା ଇନ୍ଦ୍ରଦ୍ୟୁମ୍ନ ଏକାମ୍ର କ୍ଷେତ୍ରରେ ପ୍ରବେଶ କରି ବିନ୍ଦୁସାଗର ସରୋବରରେ ସ୍ନାନ କରି ବିଧିବଦ୍ଧ ଭାବେ ପୂଜାର୍ଚ୍ଚନା କରି କୋଟିଲିଙ୍ଗେଶ୍ୱର ଲିଙ୍ଗରାଜଙ୍କୁ ଦର୍ଶନ କଲେ। ପ୍ରଭୁ ଲିଙ୍ଗରାଜ କହିଲେ, ରାଜନ, ତୁମର ଇଚ୍ଛା ଅତିଶୀଘ୍ର ପୂର୍ଣ୍ଣ ହେବ। ନୀଳମାଧବଙ୍କୁ ଦର୍ଶନ କରିବାକୁ ଯାତ୍ରା ଆରମ୍ଭ କଲେ। ପଥ ମଧ୍ୟରେ କପୋତେଶ୍ୱର ମହାଦେବ ଓ ବେଲେଶ୍ୱରଙ୍କୁ ଦର୍ଶନ କରି ନୀଳାଚଳ କ୍ଷେତ୍ର ଅଭିମୁଖେ ଯାତ୍ରା ଆରମ୍ଭ କଲେ। କ୍ଷେତ୍ର ମଧ୍ୟରେ ପ୍ରବେଶ କରି ରାଜା ସର୍ବପ୍ରଥମେ କୃଷ୍ଣାଗୁରୁ ତରୁମୂଳରେ ଆଦ୍ୟ ମୂର୍ତ୍ତି ଭଗବାନ ଶ୍ରୀ ମହାବିଷ୍ଣୁ ଆଦି ନୃସିଂହଙ୍କୁ ଦର୍ଶନ କରିଥିଲେ। ଏହାପରେ ମହାରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରଭୁଙ୍କ ଦର୍ଶନ ପ୍ରାପ୍ତି ନିମନ୍ତେ ଯେଉଁ ଦିବ୍ୟ ଯଜ୍ଞର ଆୟୋଜନ କରିଥିଲେ, ସେହି ଯଜ୍ଞାନୁଷ୍ଠାନରେ ଶ୍ରୀ ନୃସିଂହଙ୍କୁ ଇଷ୍ଟ ବା ଯଜ୍ଞ ଦେବତା ଭାବେ ନିରୂପଣ କରି ଏହି କ୍ଷେତ୍ରକୁ ନୃସିଂହମୟ କରିଦେଇଛନ୍ତି। 999 ଯଜ୍ଞ ସରିଗଲା ପରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ମନରେ ଭାବନା ଜାଗ୍ରତ ହେଲା, ଯଜ୍ଞ କାର୍ଯ୍ୟ ପ୍ରାୟ ସରିବାକୁ ହେଲାଣି, କିନ୍ତୁ ପ୍ରଭୁ ଆସିବା ପାଇଁ କିଛି ସଂକେତ ମିଳୁନାହିଁ ବୋଲି ମନରେ ଭାବି ଦୁଃଖରେ ରାତିରେ ଶୋଇପଡ଼ିଲେ। ରାତ୍ରର ଶେଷ ପ୍ରହରରେ ସେ ସ୍ୱପ୍ନରେ ଦେଖିବାକୁ ପାଇଲେ ପ୍ରଭୁ ଅନନ୍ତ ନାଗ ଉପରେ ଶୋଇଛନ୍ତି। ମା ଲକ୍ଷ୍ମୀ ପ୍ରଭୁଙ୍କ ପାଦଯୁଗଳକୁ ଧୀରେ ଧୀରେ ଚିପି ଦେଉଛନ୍ତି। ଏହି ସମୟରେ ପ୍ରଭୁଙ୍କ ପିଠି କୁଣ୍ଡେଇ ହୁଏ ଏବଂ ସେ ନିଜେ କୁଣ୍ଡେଇ ସାରିଲା ପରେ ସେହି ସ୍ଥାନରୁ ଗୋଟେ ଲୋମ ଉପୁଡ଼ି ଆସିଲା। ଲୋମଟି ଉଡ଼ି ଆସି ଦାରୁବ୍ରହ୍ମ ହୋଇ ସମୁଦ୍ରରେ ଭାସି ଆସି କୂଳରେ ଲାଗିଛି। ତତ୍କ୍ଷଣାତ୍ ନିଦ୍ରାରୁ ଉଠି ଶେଷ ଯଜ୍ଞ କାର୍ଯ୍ୟ ସାରିବାକୁ ପ୍ରସ୍ତୁତି ଆରମ୍ଭ କଲେ। ଯଜ୍ଞର ପରବର୍ତ୍ତୀ ସମୟରେ ଯେଉଁ ମହାଦାରୁ ଚକ୍ରତୀର୍ଥ ନିକଟରେ ପ୍ରାପ୍ତ ହୋଇଥିଲେ, ସେହି ଦାରୁ ମଧ୍ୟରେ ଶ୍ରୀଚକ୍ର ନୃସିଂହ ବିରାଜିତ ବା ଚିହ୍ନିତ ହୋଇଥିବା ମଧ୍ୟ କିମ୍ବଦନ୍ତୀରୁ ଜଣାଯାଏ। କିନ୍ତୁ ରାଜା ପହଞ୍ଚିବା ପୂର୍ବରୁ ପ୍ରଭୁ ନୀଳମାଧବ ବାଲିରେ ଲୁଚିଗଲେ, ଯାହା ରାଜାଙ୍କୁ ନିରାଶ କଲା। ରାଜା ଦୁଃଖରେ ଅନ୍ନଜଳ ତ୍ୟାଗ କରି ମରଣ ବ୍ରତ କରିଥିବା ବେଳେ ଏକ ଆକାଶବାଣୀ ତାଙ୍କୁ କହିଲା ଯେ ସେ ନିରାଶ ନ ହୁଅନ୍ତୁ। କାଠରେ ତିଆରି ବିଗ୍ରହଙ୍କ ଦର୍ଶନ ସେ ନିଶ୍ଚିତ ପାଇବେ। ରାଜା ଏକ ବିଶାଳ ମନ୍ଦିର ନିର୍ମାଣ କଲେ ଏବଂ ଅପେକ୍ଷା କଲେ। ପୁରୁଷୋତ୍ତମଙ୍କ ପ୍ରସନ୍ନ ନିମନ୍ତେ ସେ ସହସ୍ର ସଂଖ୍ୟକ ଯଜ୍ଞ କଲେ ଓ ସ୍ୱପ୍ନରେ ଆଦେଶ ପାଇ ସେ ସମୁଦ୍ର କୂଳରେ ଭାସୁଥିବା ଏକ ବିରାଟ ସୁଗନ୍ଧିତ କାଠ ଆଣିଲେ। ବିଗ୍ରହ ତିଆରି କରିବା ପାଇଁ କୌଣସି ଶିଳ୍ପୀ ପ୍ରସ୍ତୁତ ନଥିବା ବେଳେ ବୁଢ଼ା ବଢ଼େଇ ବେଶରେ ସ୍ୱୟଂ ବିଶ୍ୱକର୍ମା ଆସିଲେ। ସେ ସର୍ତ୍ତ ରଖିଲେ ଯେ 21 ଦିନ ପର୍ଯ୍ୟନ୍ତ କବାଟ ବନ୍ଦ କରି ସେ କାମ କରିବେ ଏବଂ ସେହି ସମୟରେ କେହି କବାଟ ଖୋଲିବେ ନାହିଁ। କିନ୍ତୁ ରାଣୀ ଗୁଣ୍ଡିଚାଙ୍କ କଥାରେ ପଡ଼ି ରାଜା ଅଧୈର୍ଯ୍ୟ ହୋଇ ନିର୍ଦ୍ଧାରିତ ସମୟ ପୂର୍ବରୁ କବାଟ ଖୋଲିଦେଲେ। ଏଥିରେ ବିଶ୍ୱକର୍ମା ଅନ୍ତର୍ଦ୍ଧାନ ହୋଇଗଲେ। କବାଟ ଖୋଲିବା ପରେ ଭିତରେ ଅଧାଗଢ଼ା ବିଗ୍ରହ ବଳଭଦ୍ର ଓ ସୁଭଦ୍ରାଙ୍କୁ ଦେଖି ରାଜା ଦୁଃଖ ପ୍ରକାଶ କଲେ।
କିନ୍ତୁ ଏହି ଅଧାଗଢ଼ା ରୂପରେ ହିଁ ଭଗବାନ ପୂଜା ପାଇବେ ବୋଲି ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମାଙ୍କୁ ଡାକି ମନ୍ଦିର ଏବଂ ବିଗ୍ରହ ପ୍ରତିଷ୍ଠା କରାଇଲେ। ଶବର ରାଜା ବିଶ୍ୱାବସୁଙ୍କ ଭକ୍ତିକୁ ସମ୍ମାନ ଦେଇ ତାଙ୍କ ବଂଶଧରମାନଙ୍କୁ ଦେବତାଙ୍କର ସେବାୟତ ବା ଦୈତାପତି ଭାବେ ନିଯୁକ୍ତ କରାଗଲା। ମହାରାଜା ଇନ୍ଦ୍ରଦ୍ୟୁମ୍ନ ପୂଜା ଆଦି କରି ଶ୍ୱେତରାଜାଙ୍କୁ ଦାୟିତ୍ୱ ଦେଇ ନାରଦଙ୍କ ସହ ବ୍ରହ୍ମଲୋକକୁ ଗମନ କଲେ।